ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ରାଧେ ରାଧେ। ଆଜି ଆମେ ତିନି ଭାଇ ଭଉଣୀ ମିଶିକି ଯାଉଛୁ କାର୍ତ୍ତିକେଶ୍ୱର ମେଳା। ସେ ଦୁଇ ଜଣ କଳା ପିନ୍ଧିଥିଲେ, ମୁଁ ସ୍କାଏ କଲର୍ ପିନ୍ଧିଥିଲି। ତ ତାଙ୍କୁ ଦେଖିକି ମୁଁ ପୁଣି ବ୍ଲାକ୍ ପିନ୍ଧୁଛି। ଏଇ ତ ଭଉଣୀମାନଙ୍କର କାମ ଆଉ। ତାପରେ ଆମେ ଧୀରେ ଧୀରେ ଯାଉ ଯାଉ ସେଠି ପହଞ୍ଚିଗଲୁ। କାର୍ତ୍ତିକେଶ୍ୱର ମେଳା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ତାପରେ ଆମେ ଟିକେ ଫୁଲ ତୋଡ଼ା କିଣୁଥିଲୁ। ଏଇଠି ବଡ଼ ଭାଇ ଦେଖା ହେଇଗଲେ, ତାଙ୍କ ସହ ଟିକେ କଥା ହେଇଗଲେ। ସେ ଟିକେ ମଞ୍ଚୁରିଆନ୍ ଖାଇବାକୁ ଦେଲେ। ମୋର ମୋ ଭାଇର ମିଶିକି ଦୁଇ ଜଣ ଖାଇଲୁ। ତାପରେ ସେଇ ମଞ୍ଚୁରିଆନ୍ ବନଉଥିଲେ ଦୋକାନୀ, ତ ମୋ ଭାଇର ମୋର ଛିଡ଼ା ହେଇକି ଟିକେ ଦେଖୁଛୁ ଆଉ ସେ କେମିତି ବନଉଛନ୍ତି, ଘରେ ତିଆରି କରିବୁ ସେଇଥିପାଇଁ। ତ ଦୁଇ ଭାଇ ଭଉଣୀ ଆମେ ଟିକେ ଖାଇଦେଲୁ। ତାପରେ ଭାଇକ ତା ବାହାଘର ମୁଦି କିଣୁଥିଲା। ପଇସା ତ ନାହିଁ, ଗରିବ ଲୋକ ନା ଆମେ, ସେଥିପାଇଁ ସେ ସେଠୁ ଗୋଟେ ବାହାଘର ମୁଦି କିଣୁଥିଲା। ଆଉ ତାପରେ ଏଇଠି ମୋମୋ ଖାଇଲୁ। ମୋମୋ ଖାଇଲି, ଭାଇ ଏଠି ଆଇସ୍କ୍ରିମ୍ ଖାଇବାକୁ ଥିଲା, ଆଇସ୍କ୍ରିମ୍ ବି ଖାଇଲି। ଫୋନ୍ କଭର୍ ଦେଖୁଥିଲି, କିନ୍ତୁ ମୋ କଭର୍ କିଛି ମିଳିଲାନି, ତ ସେଥିପାଇଁ ପଳେଇ ଆସିଲୁ କିଛି ଘର ପାଇଁ ପାର୍ସଲ୍ ନେଇକି। ଏତେ ଥଣ୍ଡା ପଡ଼ିଯାଇଥିଲା, ଲାଷ୍ଟକୁ ଟୋପି ପିନ୍ଧିଲି। ମୋ କାନ ଏତେ ଜୋରେ ବିନ୍ଧୁଥିଲା, ମୋର କାନ ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ। ଆସିକି ଖାଇଲା ବେଳେ ଝରକା ବାଟେ ଅନେଇ ଦେଲା ବେଳକୁ ବରଯାତ୍ରୀ ଯାଉଛି, ପୁଣି ରଥରେ ବସିକି। ସାଜରୁଲା କେତିକି।